ରାଜ୍ୟରେ କିଛି ସମୟ ପୂର୍ବରୁ ଆପଣଙ୍କର ଯେଉଁମାନେ ଥିଲେ ନେତାମାନେ କହୁଛନ୍ତି ମହିଳା ଅସୁରକ୍ଷିତ, କେତେ ଅସୁରକ୍ଷିତ ଆପଣ ମନେ କରୁଛନ୍ତି ଏବଂ ମହିଳାଙ୍କ ପ୍ରତି କ'ଣ କରି ସବୁ ପଢ଼ିବାକୁ? ଆପଣ ଦେଖିଥିବେ NCRB ରିପୋର୍ଟ ଅନୁସାରେ କ'ଣ କୁହାହେଇଛି, ଯେତେବେଳେ ବଧୁ ହତ୍ୟାରେ ବି ଓଡ଼ିଶା ପ୍ରଥମ ନମ୍ବର ଆଉ ଛତିଶଗଡ଼ ପରେ ଏବେ ଓଡ଼ିଶା ସବୁଥିରେ ପ୍ରଥମ ନମ୍ବର। ଯେତେବେଳେ ଛୋଟ ଛୋଟ ପିଲାମାନେ ଗୋଟେ ଦିନରେ 11 ଜଣ ଯେତେବେଳେ ଅତ୍ୟାଚାରିତ ହେଉଛନ୍ତି, ଏ ସରକାର ଆଖିରେ କଳାପଟି ବାନ୍ଧିକି ବସିଛନ୍ତି। ଯେତେବେଳେ ମହାପ୍ରଭୁ କୋଟି ଜନତାଙ୍କର ଆରାଧ୍ୟ ଦେବତାଙ୍କୁ ସେ ଉପରକୁ ଉଠେଇବେ, କ'ଣ ନବୀନ ବାବୁଙ୍କ ନାଁକୁ ଉଠେଇକି ନେଇକି ତାଙ୍କର ନିଜର ନେତା କହୁଛନ୍ତି ଏଠି ଜଗନ୍ନାଥଙ୍କ ପ୍ରତୀକ କିଛି ନୁହଁ, ଏଠି ଓଡ଼ିଶାର ପରିଚୟ ହେଉଛି ନବୀନ ପଟ୍ଟନାୟକ, ଇଏ କ'ଣ ଗ୍ରହଣୀୟ ଯୋଗ୍ୟ, ଇଏ 4.5 କୋଟି ଓଡ଼ିଆ କ'ଣ ଗ୍ରହଣ କରିବେ, ଏଠି ଜଗନ୍ନାଥ କ'ଣ ଜଗନ୍ନାଥ ନୁହନ୍ତି, ନବୀନ ବାବୁ ସର୍ବ ଉପରେ, ଇଏ କେବଳ 25 ବର୍ଷ ଶାସନର ଡିଣ୍ଡିମ ପିଟୁଛନ୍ତି, ଯେଉଁ ଅସୁରକ୍ଷିତରେ ଶାସନ କଳ ଏବେ ଶାସନ କରୁଛି, ଆପଣ ତାଙ୍କୁ ହିଁ ନେତାମାନଙ୍କୁ ପଚାରନ୍ତୁ, ତାଙ୍କ ହିଁ ଜିଲ୍ଲା ପରିଷଦ ଏବେ ମୃତ୍ୟୁ ମୁଖରେ, 7 ଦିନ ହୋଇଗଲାଣି ନ୍ୟାୟ ଦେଇପାରୁନାହାନ୍ତି, ତାଙ୍କଠୁ ନ୍ୟାୟ ଆଶା ରଖିବେ। ଯେତେବେଳେ ଗୋବିନ୍ଦ ସାହୁର ପରିବାର ତା ଜିଲ୍ଲା ପରିଷଦର ଯେଉଁ ନିର୍ବାଚନ ମଣ୍ଡଳୀ ଆଶା ରଖିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ୱୟଂ ନ୍ୟାୟ ଦେବେ, ଏଠି ନ୍ୟାୟ କେତେବେଳେ ଆସୁଛି? 7 ଦିନ ହୋଇଗଲାଣି, ପୋଲିସ ତାର କିଛି ବି ତାର ସିଦ୍ଧାନ୍ତ ପାଉନାହିଁ କି ଗୋଟେ ପ୍ରମାଣ ବି ପାଉନାହିଁ। ତାଙ୍କୁ କୁହାଉଛି ଯେତେବେଳେ ସମୀର ରଞ୍ଜନ ଦାସଙ୍କୁ ଯେତେବେଳେ ଶିକ୍ଷାମନ୍ତ୍ରୀ ନିଜେ ଅଭିଯୁକ୍ତ କହିଛନ୍ତି ଯେ ତାଙ୍କ ଭିଡ଼ିଓ ଭାଇରାଲରେ ସିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ହଟାନ୍ତୁ, ଗୋଟେ ନିରପେକ୍ଷ ତଦନ୍ତର ଦାବି ଆମେ ରଖୁଛୁ। ସିଏ ଯଦି ନ୍ୟାୟ, ସିଏ ଯଦି ସ୍ୱଚ୍ଛ, ତାହେଲେ ସେ ସ୍ୱଚ୍ଛ ସରକାର ପ୍ରତୀକ ଆଜି 25 ବର୍ଷର ସରକାର ପ୍ରମାଣ କରନ୍ତୁ, ସମଗ୍ର ଓଡ଼ିଶାବାସୀଙ୍କୁ ଦେଖାନ୍ତୁ। ଦେଖନ୍ତୁ, ଆପଣ ବିଗତ ଦିନରେ ଦେଖିଲେ ଏବେ ମଧ୍ୟ ଦେଖିବେ, ଏ ଧର୍ମ ଛଡ଼ା ସରକାର, ଯେଉଁ ସରକାର ଚିନ୍ତାଧାରା କରିସାରିଲେଣି ଯେ ଜଗନ୍ନାଥଙ୍କୁ ବୋଧ ହୁଏ ଉଠେଇକି ସେ ନବୀନ ପଟ୍ଟନାୟକ ବସେଇବେ ରତ୍ନ ସିଂହାସନ, ସେ ଯେଉଁ ଆଶା ନେଇଛନ୍ତି, ମୁଁ ବୋଧେ ଭାବୁଛି ଆଜି ଯେ ନବୀନ ବାବୁ ବୋଧେ ଜଗନ୍ନାଥ ହେବେ। ଏଠି ପ୍ରମିଳା ମଲ୍ଲିକ ଯିଏ ଅଛନ୍ତି, ଡାଲି ଚରଣ ଯାହାକୁ ବର୍ତ୍ତମାନ ଓଡ଼ିଶା ମହିଳାମାନେ କହିସାରିଲେଣି, ସିଏ ବୋଧେ ସୁଭଦ୍ରା ହେବେ, ପ୍ରତାପ ଦେବ ବୋଧେ ବଳଭଦ୍ର ହେବେ। ଏ କଥାକୁ ଆମେ ନିନ୍ଦା କରିବା ସହ ୟାକୁ ମାନେ ରାଜରାସ୍ତାକୁ ଆଣିବୁ, ଏବଂ ଯେଉଁ ଡୁପ୍ଲିକେଟ୍ ସରକାର କୁହାଯାଇଛି, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ କହିଛନ୍ତି ନିଶ୍ଚୟ ଏହାର ନିହାତି ଭାବେ ଗୋଟେ ଆପଣ ଦେଖନ୍ତୁ ଆଗାମୀ ଦିନରେ ଜନସାଧାରଣ ଜବାବ ଦେବେ। କାରଣ ଯଦି ଜଗନ୍ନାଥ ମନ୍ଦିର ଚାବି ମିଳୁନି, ସେଠି ନକଲି ଚାବି ତିଆରି କରାଯାଉଛି, ସରକାର କେତେ ଅସଲି ଆପଣମାନେ ଜାଣିପାରୁଥିବେ। କାରଣ ପ୍ରତ୍ୟେକ ଦିନ TV ଖୋଲିଲେ ଆପଣମାନେ ଦେଖୁଥିବେ ମହିଳା କେତେ ସୁରକ୍ଷିତ, ମହିଳା କେତେ ସୁରକ୍ଷିତ ଅଛି, ମହିଳା କେତେ ନ୍ୟାୟ ମିଳୁଛି। କାରଣ ଏଠି ଯେଉଁ ଧର୍ମେନ୍ଦ୍ର ସାହୁ ଗଲେ ତାଙ୍କ ପରିବାର ନ୍ୟାୟ ମାଗୁଛି, ନବୀନ ବାବୁ ତଥାପି ମଧ୍ୟ ଚୁପ୍ ଅଛନ୍ତି, କାରଣ ତାଙ୍କ ମନ୍ତ୍ରୀମଣ୍ଡଳ ସମୀର ଦାସ ଅଛନ୍ତି। ସମୀର ଦାସ